आजको प्राय 80 वर्ष तलर कथा 1938 मसीहा अक्टोबर 10 तारिख देश स्वाधीनता हेबा पाई जोरसोर रे आंदोलन चली थाए। प्रजामण्डल को न्याय मिलो, राजा राजुती चलिब नाइ, राजा राजुती चलिब नाइ, यदि चलिब न्याय चलिब, यदि चलिब न्याय चलिब, प्रजामण्डल को मुक्त करो, प्रजामण्डल को मुक्त करो, हमर दाबी पूरण हो, हमर दाबी पूरण हो, हमर दाबी पूरण हो, प्रजामण्डल को न्याय मिलो, प्रजामण्डल को न्याय मिलो, हमर दाबी पूरण हो, बाबू मते आपणक प्रजामंडल रे जोग देबाकू किछि सुजोग मिलिबो। अरे पिला तो ना कौन मो ना बाजी बाजी राउत। तो बयस केते? 12 वर्ष। अरे पिला तू मात्र 12 वर्ष बयस रे हम प्रजामंडल रे जोग देबाकू चाहूछु। बाबू निज माटीमा पई लड़ीबाकू हेले बयसर किछि आवश्यक नाही, साहस दिबा दरकार, कारण साहसर किछि बयस नाही। आ सेही साहस मु आजी तो आखिरे देखिछि। ठीक अछि तू आम प्रजामंडल रे शामिल हेलु। अच्छा कहलु तू की काम करूछु? बाबू मु नौका चले मो मार मोर पेट बसुछि। ठीक अछि आज तू आम प्रजामंडल रे नौका बाहिनी रे काम करिवु। तू आज तू नदी कूले रही आमर सब प्रजामंडल साथी मानकू ए पारिरु से पारिकू सुरक्षित भाबे नेबु। आज्ञा बाबू। अरे अनिल आकू तमे आम नौका बाहिनी पाखकू नेई आ काम विषय सब जणै दियो। ठीक अछि आस भाई। बाजीरे आज आंदोलन बहुत बड़ा भयंकर होगा जाउछि। तू सब बेले तो नौका प्रति नजर रखिबो आम प्रजामंडल को एपटू से पारी को भल सुरक्षित भाव कर। हाँ बाबू मु मो काम निश्चय करदेबी। आ हाँ से इंग्रेजी सैन्य मैंने जेकोसी मुहूर्त एठाक आसीपारती से गतिविधि को देखी तू आमको खबर देबू बुझिलु। आज्ञा बाबू। शुण से तीक्ष्ण भाव नजर रखिबू जेकोसी मुहूर्त से आसीपारती बुझिलु। आज्ञा बाबू। ठीक अच्छे एबे ताले आमे आसुचु चलो। बाजीरे ए लड़ई खाली तोर नहीं, ए लड़ई आम समस्त आम सारा भारतवासी जना नहीं आउ केते मुंड गड़ी किंतु जीत केवल आमर हम। निरंजन बाबू यही भारत माटी जी सब जन्म होती से गोटे ही लक्ष्य सेटा हूँ भारत स्वाधीनता। हाँ रे बाजी तू ठीक कहीचु, कारण रक्त आमर शीतल नुहे तप्त तैल धार निश्चित आम ध्वंस माटी मार अत्याचार। अरे कौन है कहीं दौड़ीचु? जल्दी चलो चलो। हमर दाबी पूरण हो, प्रजामंडल को न्याय मिलो, प्रजामंडल को न्याय मिलो, हमर दाबी पूरण हो, राजा राजुती चलिब नाइ, यदि चलिब न्याय चलिब।
ମୁଁ ତମମାନଙ୍କ କଥା ବୁଝୁଛି କିନ୍ତୁ ତମେ ସରକାରଙ୍କ ନିୟମ ଓ ରାଜାଙ୍କ ଆଦେଶ ମାନିବାକୁ ବାଧ୍ୟ। ହେଇପାରିବ ନାହିଁ। ତମ ମନ ଇଚ୍ଛା ତମେ ଅତ୍ୟାଚାର କରିବ। ଆମେମାନେ ଚାଷ କଲେ ତମେମାନେ ସେଥିରୁ ଅଧା ନେଇଯିବ, ଆଉ ଯେଉଁମାନେ ନ ଦେଇପାରିବେ ସେମାନଙ୍କୁ ତମେ ଅତ୍ୟାଚାର କରିବ। ଏହା କ'ଣ ତମ ନ୍ୟାୟ? ଆମେ ଅନ୍ୟ ଅତ୍ୟାଚାର ସହିପାରିବୁ। ଭାଇମାନେ ଆଜ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି, ଆମେ ଏଇଠୁ କେହି ବି ଘଟିବାନି। କେହି ହଟିବାନି, କେହି ହଟିବାନି। ଏ ରୁହ, ସମସ୍ତଙ୍କୁ ଭଲରେ ଭଲରେ କହୁଛି ତମେମାନେ ସବୁ ଏଠୁ ଚାଲିଯାଅ। ଏ ଆନ୍ଦୋଳନକୁ ଏଠି ସମାପ୍ତ କର। ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ଏ ଆନ୍ଦୋଳନ ସେମିତି ଜାରି ରଖିବୁ। ଦେଖ ତମମାନଙ୍କୁ ଶେଷ ଥର ପାଇଁ କହୁଛି ଶୀଘ୍ର ଆନ୍ଦୋଳନ ରଖ ଆଉ ଘରକୁ ଯାଅ, ନା ତ ଗୁଳି କରିବାକୁ ଆମେ ପଛେଇବୁନୁ। ଗୁଳି ମାରିବ ପରା ମାର, ଆମେ ଏଠି କେউ ହଟିବେ ନାହିଁ। ଆମେ ବୀର ବାଡ଼ିର ଛୁଆ। ଠିକ ଅଛି, ମରିବ ତ? ସାର୍ ଇଏ କ'ଣ କର? ଚାଲ ଏଇଠୁ ପଳେଇବା, ଆନ୍ଦୋଳନ ବେଶୀ ବଡ଼ ହେଇଯିବ। ଚାଲ ପଳେଇବା, ଚାଲ। ଆରେ ନିରଞ୍ଜନ ଭାଇ, ଏସବୁ କ'ଣ ହେଇଗଲା ରେ? ଆରେ ଅନିଲ, ଆମ ରଘୁ ଭାଇଟା ଆଉ ନଟ ଭାଇଟା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ ରେ। ଆଉ ଆରପାରିକୁ ଚାଲିଗଲେନି ଯେ ସେମାନେ ଆମ ଦେଶ ପାଇଁ ଅମର ହୋଇ ଚାଲିଗଲେ। ନଟ ଭାଇ ରଘୁ ଭାଇ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ନଟ ଭାଇ ରଘୁ ଭାଇ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ନଟ ଭାଇ ରଘୁ ଭାଇ ଅମର ରହେ। ସାର୍ ଏ ଜାଗା ଆମ ପାଇଁ ସୁରକ୍ଷିତ ନୁହେଁ। ତାହେଲେ ତମେ କ'ଣ କହୁଛ? କ'ଣ କରିବା? ପାହାଡ଼ ତଳେ ଗୋଟେ ନଦୀ ପଡ଼ିବ, ଆମେ ସେ ନଦୀ ଦେଇ ପଳେଇବା। ସାର୍ ହଁ ସାର୍ ସେ ଠିକ୍ ଅଛି। ହଉ ଠିକ ଅଛି, ଚାଲ ପ୍ରଥମେ ପାହାଡ଼ ତଳକୁ ଯିବା। ଚାଲ ଚାଲ। ଚାଲ। ତୁମେ ତ ସେଇ ଗୋରା ଫୌଜି ମାନେ ହୁଏ ଲୁଚି ଯା। ଆରେ ଏ ପିଲା, ତୁ ସେ ଭିତରୁ ବାହାର, ଆମେ ତ ଦେଖି ସାରିଛୁ। ବସ୍ କହିଲେ ପରା ବାହାର, ଜଲ୍ଦି ବାହାର ସେଇଠୁ। ଏ ପିଲା, ଜଲ୍ଦି ଜଲ୍ଦି ଆମକୁ ଏ ନଦୀ ପାର କରିଦିଏ। ନଦୀ ପାର ହୋଇ ତମେ କ'ଣ କରିବ? ଏଇ ତତେ ଯେତିକି କହିଛି ସେତିକି କର। ମୁଁ ଯେତିକି ପଚାରି ତମେ ସେତିକି କୁହ। ତମେ ନଦୀ ପାରକୁ ଯାଇ ତମେ କ'ଣ କରିବ? ଏଇ ତତେ ଯେତିକି କହିଛି ସେତିକି କର। ଯଥା ଶୀଘ୍ର ଆମକୁ ଏ ନଦୀ ପାର କର, ତା ନହେଲେ ମାରିଦେବ ତ? ହଉ ମାରିଦିଅ। ମାନଙ୍କ ଗୋଲାମୀ କରିବା ଅପେକ୍ଷା ମରିଯିବାଟା ଭଲ। ଆରେ କୁନା, ତୁ ଏଇଠି ସେ ତିନିଟାକୁ ଦେଖିଥିଲୁ ତ? ହଁ ହଁ ଦେଖିଥିଲି, ଏଇ ଭିତରେ ପଇଲେ। ସତ କହୁଛୁ ତ? ଚାଲ ଚାଲ ଖୁସିଯିବା, ଚାଲ ଚାଲ। ତାହେଲେ ତୁ କହୁଛୁ ଡଙ୍ଗା ପାରି କରିବୁନୁ? ଯେ ପର୍ଯ୍ୟନ୍ତ ପ୍ରଜାମଣ୍ଡଳର ହୁକୁମ ନାହିଁ ସେ ପର୍ଯ୍ୟନ୍ତ ମୁଁ ଡଙ୍ଗା ଛାଡ଼ିବି ନାହିଁ। ଭଲରେ ଭଲରେ କହ, ଆମକୁ ଡଙ୍ଗା ଛାଡ଼ିବୁ ନା ନାହିଁ? ମରିଯିବି ପଛେ ଡଙ୍ଗା ଛାଡ଼ିବି ନାହିଁ। ଓ ମରିବୁ? ତାହେଲେ ଠିକ ଅଛି, ତୁମ ସେଇପଟରୁ ସାଉଣ୍ଡ ଆସିଲା, ସେଇ ନୌକା ପାଖରେ ତ ଆମେ ବାଜିକି ରଖିଥିଲେ। ଆରେ ହଁ ତ, ସେଇଠି ତ ବାଜିଥିଲା। ଚାଲ।
ଆରେ ସୁଲତାନ ଏମାନେ କେତେ ଜଣ ହେବେ ରେ? ବସ୍ 4-5 ଜଣ ହେବେ ବସ୍। ତାହେଲେ ଏମାନଙ୍କୁ ବି ଉଡ଼େଇ ଦେବା। ଉଡ଼େଇଦେବା ବସ୍। ଏ ନୀର ଭାଇ ଶେଷରେ ସେ 3 ଇଂରେଜୀ ସାହବ ଆମ ଏତେ ସୈନିକକୁ ମାରିଦେଲେ ରେ। ଆମେ ଦେଶ ପାଇଁ ଆଉ ସ୍ୱାଧୀନତା ଆଣିପାରିବାନି। ଏମିତି କହନା ରେ। ଆରେ ଆମେ ତ କେଇଟା ମାତ୍ର। ଆମ ପୂର୍ବରୁ କେତେ କେତେ ମଲେଣି, କେତେ କେତେ ଗଲେଣି। ଆଉ ଜଣା ନାହିଁ ଆଗକୁ କେତେ କେତେ ଯିବେ। କିନ୍ତୁ ଆମ ଦେଶ ସ୍ୱାଧୀନ ନିଶ୍ଚୟ ହେବ। ଏଇ ଇଂରେଜୀ ସୈନ୍ୟମାନଙ୍କ କବଳରୁ, ଇଂରେଜୀ ସରକାରମାନଙ୍କ କବଳରୁ ଆମ ଦେଶ ନିଶ୍ଚୟ ସ୍ୱାଧୀନ ହେବ। ଏଇ ଦେଖୁନୁ ଆମ ବାଜିଆଟା କେମିତି ଶୋଇ ପଡ଼ିଛି ରେ। ନାଇଁ ରେ, ସିଏ ଶୋଇନି। ଏ ମାଟି ମା ପାଇଁ, ଏ ଭାରତ ଦେଶ ପାଇଁ ସେ ଆଜି ବଳିଦାନ ହେଇଯାଇଛି। ଆଉ ହଁ, ଆମେ ବି ଛାତିରେ ହାତ ରଖି କହିବା, ବାଜି ରାଉତ ଅମର ରହେ, ବାଜି ରାଉତ ଅମର ରହେ, ଜୟ ଜବାନ। ଜୟ କିଷାନ। ଏହା ଥିଲା ଆମ ଦେଶ ପ୍ରେମୀ 12 ବର୍ଷୀୟ ଶହୀଦ ବାଜି ରାଉତଙ୍କ କିଛି କାହାଣୀ।